ସାହୁ ବାବୁ, ଡାଲି କାଇଁ ଖଟା ଲାଗୁଛି? ଭାଉଜ ଟିକେ। ଆରେ ଭୋଳା। ଆଜ୍ଞା ବାବୁ। ଆରେ ଡାଲିଟା କାଇଁ ଖଟା ଲାଗୁଛି ବେ? କଥା କଣ କି ବାବୁ, କାଲି ଡାଲିଟା ନେଲି ଫ୍ରିଜ ରେ ଥୋଇବାକୁ, ଆଉ ଫ୍ରିଜ ରେ ଥୋଇବାକୁ ମନ ନାହିଁ, ଫ୍ରିଜ ପାଖରେ ଥୋଇ ଦେଇଛି। ଭିତରେ ପୁରେଇନୁ? ନା। ର, ମୁଁ ମ୍ୟାନେଜ କରୁଛି। I ଭାଉଜ, I, ଇଏ ପୁରା ଆମ୍ବୁଲ ଡାଲି, ଆଉ ସେଇଥିପାଇଁ ଟିକେ ଖଟା ଲାଗୁଥିବ। ଓକେ ଓକେ। ଖାଆନ୍ତୁ। ଆଉ ତାହେଲେ ପୋଟଳଟା କାଇଁ ଖଟା ଲାଗୁଛି? ଆବେ, ପୋଟଳ ରସା କାଇଁ ଖଟା ଲାଗୁଛି ବା? କଥା କଣ କି ବାବୁ, ଡାଲି ଆଉ ପୋଟଳ ସା ଦିଟା ନେଇ ଫ୍ରିଜ ରେ ପୁରେଇଲି, କିନ୍ତୁ ଫ୍ରିଜ ସୁଇଚ୍ ଆଉ ମାରିବାକୁ ମନ ନାହିଁ। ଆରେ, ଫ୍ରିଜ ସୁଇଚ୍ ତ ସଦାବେଳେ ଅନ୍ ହେଇକି ରହିବା କଥା, ତାକୁ ଅନ୍ ଅଫ୍ କାଇଁ କରୁଛୁ? ହଉ ରହ, ମୁଁ ମ୍ୟାନେଜ କରୁଛି। ଭାଉଜ, ଆଉ ସେ ଯୋଉ ଆମ୍ବୁଲ ଡାଲି ଯୋଉ ଇଏ ହେଇଥିଲା ଆମର କଡେଇରେ, ଆଉ ସେଇ କଡେଇରେ ପୋଟଳ ରସା କରିଦେଇଛନ୍ତି, ଆଉ ସେଥିପାଇଁ ଆଂଶିକ ଖଟା ଲାଗୁଥାଇ ପାରେ।